ମେସେଜ ଗୁଡ଼ିକୁ ଟିକେ ଦେଖନ୍ତୁ। ପ୍ରତ୍ୟେକ ଦିନ ମିନିମମ୍ 20ରୁ 30 ଜଣ ମହିଳା ମୋତେ ମେସେଜ କରନ୍ତି, "ମ୍ୟାଡ଼ାମ୍, ଆମେ କନସିଭ୍ କରିପାରୁନୁ। ମ୍ୟାଡ଼ାମ୍, ଆମର ଇନଫର୍ଟିଲିଟି ହେଉଛି। ମ୍ୟାଡ଼ାମ୍, ଆମେ କେମିତି ନ୍ୟାଚୁରାଲି କନସିଭ୍?" ଆଲତୁ ଫାଲତୁ ଜିନିଷରେ ଖର୍ଚ୍ଚ କରିଦେଉ। ଆଜିକାଲି ସବୁଠୁ ବଡ଼ ଡିଜିଜ୍, ସବୁଠୁ ବଡ଼ ରୋଗ, ସବୁଠୁ ବଡ଼ ସମସ୍ୟା ହେଉଛି ଇନଫର୍ଟିଲିଟି, ଆମେ ଯେଉଁ କନସିଭ୍ କରିପାରୁନେ। ଆପଣମାନେ ଜାଣିଛନ୍ତି କି, ଫିମେଲ ମାନଙ୍କର ଗୋଟେ ପର୍ଟିକୁଲାର ଏଜ୍ ଥାଏ, ଯେଉଁ ଏଜ୍ ଭିତରେ ସେମାନେ କନସିଭ୍ କରିବାଟା ନିହାତି ଜରୁରୀ। କିନ୍ତୁ ଆଜିକାଲି ଆମେ ଯେହେତୁ ଆମର ବାୟୋଲୋଜିକାଲ କ୍ଲକକୁ ଚ୍ୟାଲେଞ୍ଜ କରୁଛେ, ଆମ ଶରୀରକୁ ଚ୍ୟାଲେଞ୍ଜ କରୁଛେ, ଯଦ୍ୱାରା କି ଆମକୁ ବହୁତ ରୋଗରେ ସମ୍ମୁଖୀନ ହେବା ପାଇଁ ପଡୁଛି। ବହୁତ କିଛି ରୋଗ ଲାଇଫଷ୍ଟାଇଲ ଦ୍ୱାରା ହେଇଥାଏ, ଯେମିତିକି ପିସିଓଡି, ଥାଇରଏଡ୍, ଆପଣଙ୍କର ଇନଫର୍ଟିଲିଟି, ବହୁତ ସାରା କ୍ୟାନ୍ସର, ବ୍ରେଷ୍ଟ କ୍ୟାନ୍ସର ହଉ କିମ୍ବା ଆପଣଙ୍କର ଓଭାରିଆନ୍ କ୍ୟାନ୍ସର ହଉ, ବହୁତ ସାରା ଡିଜିଜ୍ ଆପଣଙ୍କର ଲାଇଫଷ୍ଟାଇଲ ଏବଂ ଅନହେଲ୍ଦି ଲାଇଫଷ୍ଟାଇଲ ଦ୍ୱାରା ହେଇଥାଏ। ପ୍ରତ୍ୟେକଟି ମହିଳାଙ୍କର ଗୋଟେ ଫର୍ଟିଲିଟି ୱିଣ୍ଡୋ ଥାଏ। କିନ୍ତୁ ଆମର କ୍ୟାରିୟର ପାଇଁ ହଉ କିମ୍ବା ଆମର ପାଠପଢ଼ା ପାଇଁ ହଉ କିମ୍ବା କୌଣସି କାରଣ ପାଇଁ ହଉ, ମହିଳାମାନେ ସେଇ ୱିଣ୍ଡୋଟିକୁ ଅତିକ୍ରମ କରିଯାଉଛନ୍ତି। ଏବେ ଆଧୁନିକ ଯୁଗରେ ଆହୁରି ବହୁତ ଜିନିଷ ସବୁ ବାହାରିଛି, ଯେମିତିକି ଏଗ୍ ଫ୍ରିଜିଂ। ଆମର ଯୋଉ ଓଭମ୍, ମହିଳାମାନଙ୍କର ମାସରେ ଗୋଟିଏ ହିଁ ଓଭମ୍, ଏଗ୍ ରିଲିଜ୍ ହେଇଥାଏ। ପୁରୁଷମାନଙ୍କର ଯେମିତି ସ୍ପର୍ମ ସବୁବେଳେ ଆଭେଲେବଲ୍ ଥାଏ, ସେମିତି ମହିଳାମାନଙ୍କର ନଥାଏ। ମହିଳାମାନଙ୍କର ଓଭମ୍ ରିଲିଜ୍ ହେଇଥାଏ ଗୋଟିଏ, ବେଳେ ବେଳେ 2ଟା ହେଇଥାଏ। ତ ଆପଣଙ୍କର ବୟସ ଯଦି 30ରୁ 35 ବୟସ ଭିତରେ ଅଛି, ବେସିକାଲି ଦେଖିବାକୁ ଗଲେ ସବୁ ବଡ଼ ବଡ଼, ଆପଣ କହିବେ, ବଡ଼ ବଡ଼ ସେଲିବ୍ରିଟି ମାନେ କେମିତି ଲେଟ୍ରେ ପ୍ରେଗନେନ୍ସି କରୁଛନ୍ତି? ସେମାନେ ତାଙ୍କ ଅଣ୍ଡାକୁ ଫ୍ରିଜ୍ କରୁଛନ୍ତି, ଓଭମ୍କୁ ଫ୍ରିଜ୍ କରୁଛନ୍ତି। ଆପଣଙ୍କ ପାଖରେ ଯଦି ସେତିକି ପଇସା ଅଛି, ଆପଣ ସେତିକି ସକ୍ଷମ, ଆପଣ 30 ବର୍ଷ ପୂର୍ବରୁ ଅଣ୍ଡାକୁ ଫ୍ରିଜ୍ କରିପାରିବେ। 30ରୁ 32 ବର୍ଷ ଭିତରେ। 32 ବର୍ଷ ବୟସରେ ଆମର ଏଗ୍ କ୍ୱାଲିଟି ଡିକ୍ଲାଇନ୍ କରିଯାଏ, ଖସି ଯାଇଥାଏ। କାରଣ ଆପଣଙ୍କର 35ରୁ ପେରି ମେନୋପଜ୍ ଷ୍ଟାର୍ଟ ହେଇଯାଏ। ପେରି ମେନୋପଜ୍ ଷ୍ଟେଜରେ 35ରୁ, 35 ବର୍ଷ ବୟସରୁ 45 ବର୍ଷ ବୟସ ଯାଏ ପେରି ମେନୋପଜ୍ ଚାଲିଥାଏ। ପେରି ମେନୋପଜ୍ କ'ଣ? ମେନୋପଜ୍ କ'ଣ? ମେନୋପଜ୍ ମାନେ ହେଉଛି ଯେତେବେଳେ ଆପଣଙ୍କର ପିରିୟଡ୍ସ, ଋତୁସ୍ରାବ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଥାଏ। ସେଇ ସମୟକୁ ପହଞ୍ଚିବାରୁ ତାର 10 ବର୍ଷ ପୂର୍ବରୁ ଆମେ ତାକୁ ପେରି ମେନୋପଜ୍ କହିଥାଉ। ସେଥିପାଇଁ ଯଦି ଆପଣଙ୍କର ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି, ପ୍ରଥମେ ଆପଣ ପ୍ରିନାଟାଲ ଚେକଅପ୍ କରେଇ ଦିଅନ୍ତୁ। ଯଦି ଆପଣ ଇନଫର୍ଟିଲିଟିରେ ସମ୍ମୁଖୀନ ହେଉଛନ୍ତି, ଯଦି ଆପଣଙ୍କୁ କିଛି କୌଣସି ବି ହେଲ୍ଥ ଇସ୍ୟୁ ରହୁଛି, ଯେମିତିକି ଥାଇରଏଡ୍ ହେଲା, ପିସିଓଡି ହେଲା ଏବଂ ହର୍ମୋନାଲ ଇସ୍ୟୁ ହେଲା, ଆପଣ ଦେଖନ୍ତୁ, ବହୁତ ଜଣଙ୍କୁ ମୁଁ ସାହାଯ୍ୟ କରିଛି। ଥରୁଟିଏ ଡାଏଟ୍ ଡିଲାଇଟ୍ ୱିଥ୍ ନିହାରିକାର ଗୁଗଲ ରିଭ୍ୟୁ ପେଜକୁ ଯିବେ, ଆପଣ ଦେଖିପାରିବେ। ଆପଣଙ୍କୁ ଦେଖିଲେ ଏତେ ଖୁସି ଲାଗିବ ଯେ ଏତେ କ୍ରିଟିକାଲ କେସ୍ ମାନଙ୍କୁ ଆମେ ସାହାଯ୍ୟ କରିଛୁ ଆପଣଙ୍କର କନସିଭ୍ କରିବାରେ, naturally Odia diet plan, homemade diet plan follow କରିକି। ଆଲତୁ ଫାଲତୁ ଜାଗାରେ ପଇସା ଖର୍ଚ୍ଚ କରିବା ବଦଳରେ, ଗୋଟେ ଗୋଟେ ଆଇଭିଏଫ୍ ରେ 7-8 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଉଛି। ଆପଣ ଥରୁଟିଏ 6,000ରୁ 4,000 ଦେଇକି ଆପଣ ଗୋଟେ ଥର ଡାଏଟ୍ ପ୍ଲାନ୍ ନେଇକି ଦେଖନ୍ତୁ, ଆପଣ ନିଶ୍ଚିନ୍ତ କନସିଭ୍ କରିପାରିବେ। 28 ବର୍ଷରୁ 32 ବର୍ଷ ଭିତରେ ପ୍ରଥମ ଛୁଆ କରିବା କିମ୍ବା ତା ଆଗରୁ କରିବା ନିହାତି ଜରୁରୀ। ଯଦି ନ ହଉଛି, ପ୍ରୋବ୍ଲେମ ହଉଛି କିମ୍ବା ଲେଟ୍ କରୁଛନ୍ତି, ଆପଣ ଏଗ୍ ଫ୍ରିଜିଂ କରିପାରିବେ ଯଦି ଆପଣ ସକ୍ଷମ। ନହେଲେ ତାପରେ ବି ଯଦି ପ୍ରୋବ୍ଲେମ ହଉଛି, ନିହାତି ଭାବରେ ଆପଣ ଡାକ୍ତରଙ୍କ ପରାମର୍ଶ କରନ୍ତୁ କିମ୍ବା ଲାଇଫଷ୍ଟାଇଲକୁ ଚେଞ୍ଜ କରି ତାର ଯୋଉ କିଛି ବି ଯଦି ଇସ୍ୟୁ ହେଇଛି, ତା ହିସାବରେ ଡାଏଟ୍ ପ୍ଲାନ୍ ନେଇକି ଠିକ୍ କରନ୍ତୁ। ଯଦି ଆପଣ ଆମର ହୋମମେଡ୍ ଡାଏଟ୍ ପ୍ଲାନ୍ ନେବା ପାଇଁ ଚାହୁଁଛନ୍ତି, ମୁଁ କହି ରଖିବି, ଏହା ଏକ ପେଡ୍ ସର୍ଭିସ। ଆମର ଅଫିସିଆଲ ନମ୍ବର, ଏଇ ନମ୍ବରରେ ଆମକୁ ଆଜି ହିଁ ହ୍ୱାଟ୍ସଆପ୍ କରନ୍ତୁ। ଆମେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଗାଇଡ୍ କରିବୁ। ଆପଣ ଡାଏଟ୍ ପ୍ଲାନ୍ ନେଇକି ନିଶ୍ଚିନ୍ତ ଭାବରେ କନସିଭ୍ କରିପାରିବେ। ମୁଁ ଚାହିଁବି ଏ ଭିଡ଼ିଓଟିକୁ ଆପଣ ସମସ୍ତ ମହିଳାଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ କନସିଭ୍ କରିପାରୁନାହାନ୍ତି। ଧନ୍ୟବାଦ।